ସେମାନଙ୍କର କେବେ ଅର୍ଥଭାବ ରୁହେ ନାହିଁ, ଯେ ଯାହା ଆବଶ୍ୟକ ପରମାତ୍ମା ପରମବ୍ରହ୍ମ କାହା ମାଧ୍ୟମରେ ତାହା ପହଞ୍ଚାଇ ଦିଅନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ମନକୁ କେମିତି ଆତ୍ମସ୍ଥ କରିବେ ନା, ଆମ ଶରୀର ଭିତରେ ସାତଟି ଚକ୍ର ଅଛି, କ୍ରିୟା ଯୋଗରେ ଶିଖା ହେଇଛି। ତେଣୁ ସାତଟି ଚକ୍ରରୁ ପାଞ୍ଚଟି ଚକ୍ର ଆମର ସ୍ପାଇନରେ ବା ମେରୁଦଣ୍ଡରେ ଅଛି, ଦୁଇଟା ଚକ୍ର ଆମର ଶୂନ୍ୟରେ ରହିଛି। ତେଣୁ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଆଉ ସହସ୍ରା। ଅନେକ ସମ୍ପ୍ରଦାୟରେ ଅନେକ ଚକ୍ର ଅଛି ବୋଲି ଶରୀରରେ କହୁଛନ୍ତି, କିନ୍ତୁ ମୁଖ୍ୟତଃ ସାତଟି ଚକ୍ର ଆମ ଶରୀର ଭିତରେ ରହିଛି, ଯାହାକୁ ଇଂଲିଶରେ ଆମେ ଏନର୍ଜି ସେଣ୍ଟର ବୋଲି କହୁଛେ, ଶକ୍ତିର କେନ୍ଦ୍ର ବୋଲି ଆମେ କହୁଛେ। ତେଣୁ ଏଇ ଶକ୍ତିର କେନ୍ଦ୍ର ଗୁଡ଼ିକ କ'ଣ ଅଛି ନା, ପ୍ରତ୍ୟେକ ଲୋକ ଭିତରେ ଅଛି, ତା'ର ଇଂଲିଶରେ ଗୋଟିଏ ଗୋଟିଏ ନାଁ ରହିଛି। ଯେମିତି ଆଜ୍ଞା ଚକ୍ରକୁ ପିଟୁଟାରୀ ଚକ୍ର କୁହାହେଉଛି, ସହସ୍ରାକୁ ପିନିଏଲ କୁହାଯାଉଛି, ବିଶୁଦ୍ଧକୁ ଥାଇରଏଡ଼ ପାରାଥାଇରଏଡ଼ କୁହାଯାଉଛି, ମୂଳାଧାରରୁ କକ୍ସିସ୍ କୁହାହେଉଛି। ପ୍ରତ୍ୟେକଟି ଗୋଟିଏ ଗୋଟିଏ ବିଜ୍ଞାନ କହୁଛି, ଗୋଟିଏ ଗୋଟିଏ ଗ୍ଲାଣ୍ଡ। ପ୍ରତ୍ୟେକ ଚକ୍ର ଗୁଡ଼ିକ ଆମର ସୂକ୍ଷ୍ମ ଶରୀରରେ ଅଛନ୍ତି, ଯାହାକୁ ଦେଖାଯାଏ ନାହିଁ। ଯିଏ ସାଧନା କରିବ, ମନକୁ ଅନ୍ତର୍ମୁଖୀ କରିବ ଏବଂ ଗୁରୁ ଉପଦେଶ ଅନୁଯାୟୀ କ୍ରିୟା ଅଭ୍ୟାସ କରିବ, ତା'ର ଚକ୍ର ଗୁଡ଼ିକ କ'ଣ ହେବେ, ଆକ୍ଟିଭ ହେଇଯିବେ, କ୍ରିୟାଶୀଳ ହେବେ। କ୍ରିୟାଶୀଳ ହେଲେ ବ୍ୟକ୍ତି କ'ଣ ହେବ ନା, ସଫିସିଏଣ୍ଟ ଏନର୍ଜି ପାଇଯିବ। ଯଦି ଆପଣ ମୂଳାଧାର ଚକ୍ରକୁ ଗଭୀର ଧ୍ୟାନ କରିବେ, ଠିକ୍ ମୂଳଦ୍ୱାର ମୋର ଉପର, ଆପଣ ଜଷ୍ଟ ଯେଉଁ ଚକ୍ରରେ ବସିଛନ୍ତି ସେଇଟା ହେଉଛି ମୂଳାଧାର ଚକ୍ର। ଯଦି ତାକୁ ଆପଣ ଧ୍ୟାନ କରିବେ, ଆପଣ ଭିତରୁ କ'ଣ ହେବ, ଅର୍ଥ ଲାଳସା ଆଉ ରହିବ ନାହିଁ। ଟଙ୍କାର ଆବଶ୍ୟକତା ଥିବ କିନ୍ତୁ ଲାଳସା ରହିବନି, ଅର୍ଥ ପ୍ରତି ଆପଣ ମୋହଗ୍ରସ୍ତ ହେବେନି, ଅର୍ଥ ପ୍ରତି ଆସକ୍ତି, ଅର୍ଥ ପ୍ରତି କାମନା ଆପଣ ମନରୁ ଚାଲିଯିବ। ମଣିଷ ଦୁଇଟା ଜିନିଷ ଲାଗି ସଂସାରରେ ବାୟା ହୁଏ, ଗୋଟେ ହେଉଛି କାମିନୀ, ଗୋଟେ ହେଉଛି କାଞ୍ଚନ। କାମିନୀ କାଞ୍ଚନ ମାୟାରେ ଆଚ୍ଛନ୍ନ, ହୋଇଛି ସକଳ ଚିତ ଅନିତକୁ ନିତ୍ୟମଣି ବିଶ୍ୱ ଜନେ ସାଧନ୍ତି ନିଜ ହିତ। ଅନିତକୁ ନିତ୍ୟମଣି ବିଶ୍ୱ ଜନେ ସାଧନ୍ତି ନିଜ ହିତ। ଯାହାକୁ ଦେଖ ସେ ଅର୍ଥ ଚିନ୍ତାରେ ବ୍ୟସ୍ତ, ଯାହାକୁ ଦେଖ କାହା କିଏ ସିନା ସକାଳୁ ଉଠି ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରିବା ପୂର୍ବରୁ କଳିଯୁଗର ମନ୍ତ୍ର, କିଏ ବସି ଆଜ୍ଞାକୁ ଆଉ ସହସ୍ରାକୁ ଧ୍ୟାନ କରିବା ପୂର୍ବରୁ ଅର୍ଥ ଚିନ୍ତା କଲେଣି, ଆଜି ମୋତେ କେତେ ଟଙ୍କା ମିଳିବ, କେଉଁଠିକି ଯିବି, ମୁଁ କ'ଣ କରିବି। ରାତି ହେଲେ ଲୋକ ଭିତରେ ଯୌନ ଚିନ୍ତା ରହିଯାଉଛି। ତେଣୁ କାମିନୀ ଆଉ କାଞ୍ଚନରେ ସମସ୍ତଙ୍କର ମନ ପରିପୂର୍ଣ୍ଣ ଅଛି। ଏ ଦୁଇଟା ଚିନ୍ତାକୁ ଯିଏ ଛାଡ଼ିଦେବ, କାମିନୀକି ଛାଡ଼ିଦେବ, କାଞ୍ଚନକୁ ଛାଡ଼ିଦେବ, ମନରେ ତା'ର କାମିନୀ ଚିନ୍ତା ନଥିବ କିନ୍ତୁ କାଞ୍ଚନ ଚିନ୍ତା ନଥିବ, ସେ ନିଶ୍ଚୟ ଜଣେ ଗଡ୍। ସେ ମନୁଷ୍ୟ ହେଲେ ମଧ୍ୟ ସିଏ ହେଉଛି ଭଗବାନ। କିଏ କାମିନୀ କାଞ୍ଚନ ଚିନ୍ତାକୁ ଛାଡ଼ିପାରିବ? କେହି କାମିନୀ ଆଉ କାଞ୍ଚନ ଚିନ୍ତାକୁ ଛାଡ଼ିପାରିବ ନାହିଁ। କିନ୍ତୁ କାମିନୀ କାଞ୍ଚନର ଆବଶ୍ୟକତା ଅଛି କିନ୍ତୁ ଚିନ୍ତା କରିବାର ନାହିଁ। କାମିନୀ ଅଛି ବୋଲି ମନେ ନାହିଁ, କାଞ୍ଚନ ଅଛି ବୋଲି ମନେ ନାହିଁ। ଆମେ ସବୁ ଯେଉଁ ବୃତ୍ତି କରୁଛେ, ସଂସାର ଭିତରେ ରହି ଯେଉଁ କର୍ମ ସବୁ କରୁଛେ, ନିଶ୍ଚିନ୍ତ ଭାବରେ ଆମର କାମିନୀ ଚିନ୍ତା ଦରକାର ଆଉ କାଞ୍ଚନ ଚିନ୍ତା ବି ଦରକାର ହେଉଛି। ତେଣୁ ଯଦି ମୂଳାଧାର ଚକ୍ରକୁ ଲୋକ ସଫିସିଏଣ୍ଟ ଧ୍ୟାନ କରିବ ଏବଂ ସେହି ଚକ୍ରକୁ ସେ ଅନୁଭବ କରିପାରିବ, ସେଠି ସୁନ୍ଦର ଭାବରେ ଭାଇବ୍ରେସନ୍ ହେବ, ସୁନ୍ଦର ଭାବରେ ଲାଇଟ୍ ଦେଖିପାରିବ, ସୁନ୍ଦର ଭାବରେ ସେ ଚକ୍ରର ସ୍ପନ୍ଦନକୁ ସେ ଉପଲବ୍ଧି ଅନୁଭବ କରିପାରିବ, ତା'ର ପଇସାର ଅଭାବ ଗୋଟେ ତା ଭିତରେ ଆଉ ରହିବ ନାହିଁ, କେବେ ପଇସାର ଅଭାବ ରହିବ ନାହିଁ। ଯେଉଁ ସାଧୁମାନେ
ଯୋଗ ଅଭ୍ୟାସ କରୁଛନ୍ତି, ଜ୍ଞାନ ଯୋଗ ମାର୍ଗ ଭକ୍ତି ମାର୍ଗ ନେଇକି ସାଧନା କରୁଛନ୍ତି, ଦେଖିବେ ସେମାନେ ଯଦି ସେମାନଙ୍କର କେବେ ଅର୍ଥ ଅଭାବ ରୁହେ ନାହିଁ, ଯେ ଯାହା ଆବଶ୍ୟକ ପରମାତ୍ମା ପରମବ୍ରହ୍ମ କା ମାଧ୍ୟମରେ ତାହା ପହଞ୍ଚାଇ ଦିଅନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା।